ସାଙ୍ଗମାନେ, ଆଜି ତମମାନଙ୍କ ସହିତ ଗୋଟେ ସତ କଥା ସେୟାର କରୁଛି। ଗୋଟେ ବୁଢ଼ୀ ଲୋକ ଥରେ ମୋ ପାଖରେ ବସିଥିଲା ଆଉ ଦୁଃଖରେ ଥିଲେ। ମୁଁ କହିଲି, ମାଉସୀ, କ'ଣ ହେଇଛି କି? ନା, ଦେଖୁନୁ, ଏବେ ପୁଅଟାକୁ ବାହାର କଲି ଆଉ ବୋହୂ କହୁଛି ଖାଲି ଡ୍ରେସ୍ ପିନ୍ଧିବ, ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ପସନ୍ଦ କରୁନି। ମୁଁ କହିଲି, ମାଉସୀ, ହାତରେ କ'ଣ ଧରିଛ? ନା, ଫୋନ୍ ଧରିଛି। ମୁଁ କହିଲି, ଆଗରୁ କ'ଣ ଥିଲା? ନା, ଆଗରୁ କ'ଣ ଏ ଫୋନ୍ ଥିଲା? ଚିଠି ଥିଲା। ମୁଁ କହିଲି, କେଉଁଟା ଭଲ? ନା, ଫୋନ୍ ଭଲ। ମୁଁ କହିଲି, ଆଗରୁ କେଉଁଥିରେ ରୋଷେଇ କରୁଥିଲ? ନା, ଚୁଲିରେ। ଏବେ କେଉଁଥିରେ ରୋଷେଇ କରୁଛ? ନା, ଗ୍ୟାସ୍ରେ। କେଉଁଟା ଭଲ? ନା, ଗ୍ୟାସ୍ଟା ଭଲ। ଆଗରୁ କେଉଁ ଗାଡ଼ିରେ ଯାଉଥିଲ? ନା, ବଳଦ ଗାଡ଼ିରେ। ଏବେ କେଉଁ ଗାଡ଼ିରେ ଯାଉଛ? ନା, ଏବେ ତ ବସ୍, କାର୍, ବାଇକ୍ ହେଇଗଲାଣି, ବହୁତ ସୁବିଧା ହେଇଗଲାଣି। ଯଦି ଏଇସବୁ ଜିନିଷକୁ ଆକ୍ସେପ୍ଟ କରିପାରୁଛ, ତାହେଲେ ବୋହୂର ଡ୍ରେସ୍ ଆଉ ଶାଢ଼ୀ ପଛରେ କାହିଁକି ପଡ଼ିଛ? ମୁଁ ସମସ୍ତଙ୍କୁ କହୁଛି, ଶୁଣନ୍ତୁ, କାହା ସଂସ୍କାର କାହା ପୋଷାକରେ ନଥାଏ। ସମସ୍ତଙ୍କ ସଂସ୍କାର ଆଚାର ବ୍ୟବହାରରେ ଥାଏ। କେମିତି ବଡ଼କୁ ସମ୍ମାନ କରିବା, ସାନକୁ ସ୍ନେହ କରିବା। ଏମିତି ବି ବୋହୂ ଅଛନ୍ତି, ହାତେ ଓଢ଼ଣା ପକେଇବି, ଓଢ଼ଣା ଭିତରେ ଏମିତି କାମ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ତ ମନେ ରଖନ୍ତୁ, ସଂସ୍କାର ସମସ୍ତଙ୍କ ବ୍ୟବହାରରେ ହିଁ ଥାଏ। ସଂସ୍କାର କେଉଁ ପୋଷାକରୁ ଜଣାପଡ଼େନି। ହଁ, କିଛି ଜିନିଷ ଆମକୁ ଲିମିଟ୍